ପବିତ୍ର ସ୍ନାନ ପୂର୍ଣ୍ଣମୀରେ 108 ଗରା ଅଧିବାସ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ି ଅସୁସ୍ଥ ମହାପ୍ରଭୁ ଅଣସର ପିଣ୍ଡିରେ ବିଶ୍ରାମ ନେଉଛନ୍ତି। ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ନାନାଦି ଗୁପ୍ତ ସେବା। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦୈତାପତି ସେବକ ସୁନା ଗୋସେଇ ସେବକମାନେ ମହାପ୍ରଭୁଙ୍କ ଅଣସର କାଳୀନ ଏହି ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଏକବସ୍ତ୍ର ହୋଇ ଅଣସର ବାସଠାରୁ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଦୈନନ୍ଦିନ ଚକଟା ଭୋଗ ଓ ଅନ୍ୟାନ୍ୟ ନୀତି ସମ୍ପାଦନ କରୁଛନ୍ତି। ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାର ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଉଛି। ବଡ଼ ଓଡ଼ିଆ ମଠ ଫୁଲୁରୀ ତେଲ ଯୋଗାଇଥିବା ବେଳେ ଶୁଦ୍ଧ ସୁଆର ସେବକମାନେ ଓଷୁଅ ଯୋଗାଇ ଦେଉଛନ୍ତି। ଫୁଲୁରୀ ତ ଗୋଟିଏ ବର୍ଷ ପୂର୍ବରୁ ହିଁ ସେବା ଆରମ୍ଭ ହୁଏ ହେରା ପଞ୍ଚମୀ ତିଥିରୁ। ହେରା ପଞ୍ଚମୀ ତିଥିରେ ହିଁ ଫୁଲର ପ୍ରଥମେ ଫୁଲ ମାଟିରେ ଫୁଲୁରୀ ତେଲ ମାଟିରେ ପୋତାଯାଏ ଆଉ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ଫୁଲ ସୁବାସିତ ଫୁଲ ମହାପ୍ରଭୁଙ୍କ ଲାଗି ଫୁଲ ଏବଂ ଚେରମୂଳି ଜଡ଼ିବୁଟି ଏସବୁ ଯେଉଁ ମିଳୁଛି 24 ଉପାଦାନରେ ସେ ପ୍ରସ୍ତୁତ ହେଉଛି। ଆଉ ତେଣୁ ତାକୁ ମିଳିଲା ପରେ ଧୀରେ ଧୀରେ ମଝିରେ ମାଟି ମଧ୍ୟ ଖୋଲା ହେଇଥିବା ଥୁଆଯାଏ ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳୁ ବାହାରିଥାଏ। ତାକୁ ଚାରିଦିନ ରଖାଯାଏ ଗୋଟେ ଘରେ ମୁଦା ଘରେ ବା ଭଗବାନ ଜଗନ୍ନାଥଙ୍କୁ ପୂଜା କଲା ଭଳିଆ ତାଙ୍କୁ ପୂଜା କରାଯାଏ ସେ ଘଡ଼ିଗୁଡ଼ିକୁ। ଆଉ ଅନବସରର ପଞ୍ଚମ ଦିବସ ଦିନ ତାକୁ ଆମେ ନିଜେ ମଠାଧୀଶ ଅମୁଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ନେଇକି ପଠାଇଥାନ୍ତି। ମହାପ୍ରଭୁ ଲାଗି ହୁଅନ୍ତି ମହାପ୍ରଭୁଙ୍କୁ ଯଥା ଦେହି ତଥା ଦେବ। ମହାପ୍ରଭୁଙ୍କ ଶରୀର ଯେମିତି ଆମ ଶରୀରରେ 4 ଜ୍ୱର ହୋଇଗଲା ଆମର ଯେମିତି ଶ୍ରୀଅଙ୍ଗ ପୀଡ଼ା ହୁଏ ଆମ ଅଙ୍ଗ ପୀଡ଼ା ହୁଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେମିତି ପୀଡ଼ା କରୁଥାଏ। ସେଇ ମାନବୀୟ ଲୀଳା ହେତୁ ସେଇ ମାନସିକତା ନେଇକି ମହାପ୍ରଭୁଙ୍କୁ ସେବା କରାଯାଉଛି। ସେଥିପାଇଁ କିଛି ତୈଳର ଆବଶ୍ୟକ ହୁଏ ମଜରା କାଟିବା ପାଇଁ ସେଇ ତୈଳଟା ଘଷାଯାଏ ଏବଂ ଜ୍ୱରରେ ରହିକରି ଅଧିକ ଉତ୍ତାପ ହୋଇଥିବା ହେତୁ ଶରୀରଟା ରାଶି ତେଲଟା ଯେହେତୁ ଥଣ୍ଡା ସେ ଥଣ୍ଡା ତୈଳ ତା ଦେହରେ ଲଗାଯାଏ ଏବଂ ଫୁଲୁରୀ ତେଲ ତା ନାଁ ହେଉଛି ଫୁଲ ଅନେକ 16 ଫୁଲର ଉପାଦାନ ତା ଦେହରେ ମିଶୁଛି ସୁବାସିତ ଫୁଲ ସେଥିପାଇଁ ଅଧିକା ସଂଖ୍ୟା ହେବା ହେତୁ ସେଟା ଫୁଲୁରୀ ତେଲ ବା ଆପଣମାନଙ୍କର ଖ୍ରୀଷ୍ଟିଆନ ଭାଷାରେ ସେଣ୍ଟେଡ୍ ଅଏଲ୍ ବାସ୍ନା ତେଲ। ତେଣୁ ସୁବାସିତ ତେଲ ଲାଗିଗଲା ପରେ ଯେଉଁ ମହାପ୍ରଭୁଙ୍କ ଦେହରୁ ଗୋଟେ ବିକୃତ ବାସ୍ନା ଆସେ ଦୁର୍ଗନ୍ଧ ତ ନୁହେଁ ଗୋଟେ ବିକୃତ ବାସ୍ନା ଆସେ ସେ ବାସ୍ନାଟିକୁ ବି ଦୂରୀଭୂତ କରିବା ପାଇଁ ସେ ଅନବସର ଘର ଭିତରୁ ଏଇ ଯେଉଁ ସୁବାସିତ ତେଲ ଲାଗିଗଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି ଆଉ ଫୁଲ ଭଳି ବି ହାଲକା ହେଇଯାଆନ୍ତି ଶରୀର ହାଲକା ହୁଏ। ମହାପ୍ରଭୁ ଚିତି ହେଇ ଶୋଇଥାନ୍ତି ସେଇଦିନଠାରୁ ହିଁ ବସି ରୁହନ୍ତି ଆଉ ସାମ୍ନାରେ ସେବକମାନେ ସେବା କରିବା ପାଇଁ ସୁବିଧା ହୁଏ। ସେଇଦିନଠାରୁ ପ୍ରଭୁ ସୁସ୍ଥ ହେଇଯାଆନ୍ତି ଯେମିତି ଆମ ଏଇଟା ଆମର ମାନସିକତା ଅଛି ସେବା କରିକି ଆମେ ବି ନିଜକୁ ଧନ୍ୟ ମଣୁଛୁ। ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଗୁରୁବାର ବିଧି ମୁତାବକ ଅଣସରରେ ଥିବା 3 ଠାକୁର ଚକାବିଚି କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ବୈଦ୍ୟମାନେ 10 ପ୍ରସ୍ତୁତ କରି ଗୁରୁବାର ଗାରଦରେ ଦାଖଲ କରିଛନ୍ତି। ଏକାଦଶୀ ତିଥି ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗର ଉପଚାର କରାଯିବ। ଏଥିସହ ଶୁକ୍ରବାର ମହାପ୍ରଭୁଙ୍କ ଖଳି ଲାଗି ଏକାଦଶୀ ନୀତି ଅନୁଷ୍ଠିତ ହୋଇଯାଇଛି। ମାନବ ଶରୀର ଭଳି ମହାପ୍ରଭୁ ଶୁକ୍ରବାର ରକ୍ତବସ୍ତ୍ର ପରିଧାନ କରିଛନ୍ତି। ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଶୁକ୍ରବାରଠାରୁ ତୁଳସୀ ଲାଗି ହୋଇଛି। ପରମ୍ପରା ମୁତାବକ ଗୁରୁବାର ମହାପ୍ରଭୁଙ୍କ ଚକାବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଶୟନରତ ଅବସ୍ଥାରେ ଅଣସର ପିଣ୍ଡିରେ ବିଶ୍ରାମ କରୁଥିବା ମହାପ୍ରଭୁ ଗୁରୁବାର ଚକା ଉପରେ ବିଜେ କରି ବସିଛନ୍ତି। ଏହି ନୀତି ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ ହେବା ସ୍ଥିତି ମହାପ୍ରଭୁଙ୍କ ସୁସ୍ଥତାର ପରିଚୟ ଦେଇଛି। ଚକା ବିଜେ ହେବା ପରେ ଶ୍ରୀମନ୍ଦିରକୁ 10 ମୋଦକ ବିଜେ କରାଯାଇଛି। ମହାପ୍ରଭୁଙ୍କ କବିରାଜମାନେ ଏହି ଔଷଧକୁ ଦୀର୍ଘଦିନ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଛନ୍ତି। ଆୟୁର୍ବେଦ ପଦ୍ଧତି ଏବଂ ଶାସ୍ତ୍ରାନୁସରଣରେ ଏହି ମହୌଷଧି ପ୍ରସ୍ତୁତ ହୋଇଛି। ଏକାଦଶୀ ତିଥିରେ ଅସୁସ୍ଥ ବିଗ୍ରହମାନଙ୍କୁ 10 ମୋଦକ ଲାଗି କରିବାର ବିଧି ରହିଛି। ସ୍ନାନ ପୂର୍ଣ୍ଣିମା ପରେ ଅସୁସ୍ଥ ଶ୍ରୀଜୀଉମାନଙ୍କ ଆରୋଗ୍ୟ ଲାଗି ଶ୍ରୀମନ୍ଦିର ବୈଦ୍ୟମାନେ ପ୍ରଭୁଙ୍କ ଲାଗି ହେବାକୁ ଥିବା ଏହି 10 ଦୀର୍ଘ ଦିନ ଧରି ପ୍ରସ୍ତୁତ କରିବାରେ ସପରିବାର ନିୟୋଜିତ ଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।